ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଏଇଟା ହେଉଛି ମାଇଗ୍ରାମର ଗୋଟେ ପ୍ରଡ଼କ୍ଟ, ଯାହାକି ଆପଣମାନଙ୍କୁ ସର୍ଟସ୍ରେ ସବୁକିଛି ମିଳିଯିବ। ଆର ସ୍ୱାଚେସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏଇଟା ଗୋଟେ ଆଉଟି କଲର୍, ତିନିଟା କଲର୍ ମୋ ପାଖରେ ସେଡ଼। ମୁଁ ଏବେ ଜଷ୍ଟ ମାନେ କିଣିଥିଲି, ସେଥିଲାଗି ଭାବିଲି କି ଆପଣମାନେ ତ ସେଇଟା ସେୟାର କରିନି, ତ ସେୟାର କରିଦେବି। ଆପଣମାନେ ସର୍ଟସ୍ରେ ଦେଖିନେବେ କି ପରେ କି ପୂର୍ବରୁ, ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟା ସେୟାର ହେବ। ସୋ ଗାଇଜ୍, ଆଜି ଆପଣମାନେ ସେୟାର କରିବା ପାଇଁ ଯାଉଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ସେଇଟା କଥା ହେବା ପାଇଁ ଯାଉଛି। ଯାହାକି ମୋତେ ଜଣେ ଭଉଣୀ ମୋତେ କମେଣ୍ଟ ବକ୍ସରେ ଜଣାଇଥିଲେ, ଆଉ ଜଣେ ଯେତେ କହିଥିଲେ କି ଆପଣ ଗୋଟେ ଏମିତି ଭିଡ଼ିଓ ଆଣନ୍ତୁ କି ଫାଉଣ୍ଡେସନ୍ କି ମେକଅପ୍ଟା କ'ଣ ପାଇଁ କଳା ପଡ଼ିଯାଉଛି, ତା ସହିତ ଅକ୍ସିଡାଇଜ୍ କମ୍ ହେଇଯାଉଛି, ମାନେ କଳା ପଡ଼ିଯିବା ଅକ୍ସିଡାଇଜ୍ ହେଇଯିବା ପୁରା ସେମ୍ ହି କଥା, କ'ଣ ପାଇଁ ଏଇଟା ପ୍ରୋବ୍ଲେମ୍ ହେଉଛି ଆମ ଫେସ୍ରେ, ଆଉ କ'ଣ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ ସେଇଟା ଜଣାଇବା ପାଇଁ ସେ ମୋତେ କହିଥିଲେ। ସେଥିପାଇଁ ଏଇ ଉପରେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେଇକି ଆସିଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ଆଉ ଗୋଟେ କଥା ଡିସକସ୍ କରିବାକୁ ଯାଉଛି କି ଯେଉଁମାନେ ମୋ ଭିଡ଼ିଓକୁ ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍। ଆପଣମାନଙ୍କୁ ମୁଁ ଜଣେଇବି କି ମେକଅପ୍ଟା କ'ଣ ପାଇଁ କଳା ପଡ଼ିଯାଉଛି, କ'ଣ ହେଉଛି ପ୍ରୋବ୍ଲେମ୍। ଆଉ ମୋତେ କମେଣ୍ଟ ବକ୍ସରେ ସେ ଭଉଣୀ ଜଣଙ୍କୁ ଲେଖିଥିଲେ, ସେଥିପାଇଁ ମୁଁ ଯାହା ହଉ ମୋ ପାଖରେ ଏତିକି ଜାଣିବାକୁ ସେମାନେ ଚାହୁଁଛନ୍ତି, ଥ୍ୟାଙ୍କଫୁଲ ତାଙ୍କ ପାଖରେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଜଣାଇବାକୁ ଯାଉଛି ତା ଉପରେ କିଛି ଟପିକ୍, ସରି ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ଆଉ ଆପଣମାନେ କ'ଣ କ'ଣ ୟୁଜ୍ କଲେ ମାନେ ସେ ଯେଉଁ କଳା ପଡ଼ିବନି, କଥା ବି କଳା ପଡ଼ିବନି ମେକଅପ୍ଟା, ସେଟା ବି ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗାଇସ୍। ତ ମୁଁ ଏଠିକି ଆପଣମାନଙ୍କ ସହିତ ଯାହା ବି ସେୟାର କରିବି, ଆପଣମାନେ କିଛି ନା କିଛି ଭିଡ଼ିଓ ଆଗରୁ ଶିଖିବେ ନିହାତି ଭାବରେ ମୁଁ ଜାଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟଲି ହେଉଛି କି ଆମେମାନେ କ'ଣ ପାଇଁ ଆମର ମେକଅପ୍ଟା କ'ଣ ପାଇଁ କଳା ପଡ଼ିଯାଉଛି, ମାନେ ଏଇ ଯେଉଁ ମେକଅପ୍ଟା କଳା ପଡ଼ିଯିବା ଏଠି କେଉଁ ସ୍କିନ୍ ଟୋନ୍ରେ ଅଧିକା ଦେଖାଯାଏ ସେଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ଫାର୍ଷ୍ଟଲି ହେଉଛି ସ୍କିନ୍ ଟୋନ୍, ଏଇଟା ଅଏଲି ସ୍କିନ୍ ଟୋନ୍ରେ ଅଧିକା ଦେଖାଯାଏ, କ'ଣ ପାଇଁ ସେଟା ବି ମୁଁ ଆପଣମାନଙ୍କୁ କହୁଛି। କାହିଁକି ନା ଆମ ଫେସ୍ରେ ଯେତେ ଅଏଲି ସ୍କିନ୍ କଥା କହୁଛି, ଅଏଲି ସ୍କିନ୍ ବାଲାଙ୍କ ଫେସ୍ରେ ଅଏଲି ଥାଏ। ଯଦି ଆମେ ଫାଉଣ୍ଡେସନ୍ ଅଏଲ୍ ବାଲା ଫାଉଣ୍ଡେସନ୍ ୟୁଜ୍ କରିବା, ତ ସେଟା କ'ଣ ହବ ନା ଯେତେବେଳେ ବାହାରକୁ ଆମେ ଯାଉଛେ ସେଟା କ'ଣ ହେଉଛି ନା ଏୟାର୍ର ମାନେ ସାମ୍ନାକୁ ଆସିକି ସଂସ୍ପର୍ଶରେ ଆସିକି ସେଟା କଳା ପଡ଼ିଯାଏ। ଯେମିତିକି ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି, ଯେତେବେଳେ ଆପଣମାନେ ଫଳ ରଖୁଛନ୍ତି ବାହାରେ, ଆପଲ୍ କଥା କହୁଛି, ରଖୁଛନ୍ତି ବାହାରେ, ସେଟା କ'ଣ ହେଇଯାଉଛି କଳା ପଡ଼ିଯାଉଛି ନା କିଛି ସମୟ ପରେ, କ'ଣ ପାଇଁ ସେଟା ଏୟାର୍ କନଜ୍ୟୁମ୍ କରିପାରୁନି, ସେଥିଲାଗି ସେମାନେ ସେଟା କଳା ପଡ଼ିଯାଉଛି। ତ ଆପଣମାନଙ୍କ ହଁ କ'ଣ କହୁଥିଲି କି ଯେତେବେଳେ ଆପଣମାନଙ୍କ ପାଖକୁ ସେଟା ଯୋଉ ଆସୁଛି ଏୟାର ସହିତ ଆସୁଛି, ତ ସେଟା ଫାଉଣ୍ଡେସନ କଳା ପଡ଼ିଯାଉ କଳା ପଡ଼ିଯାଉଛି କାହିଁକି ନା ତାର ବି କିଛି କାରଣ ଅଛି, ଆପଣମାନେ ତା ପୂର୍ବରୁ କିଛି ନା କିଛି ମିସ୍ କରୁଛନ୍ତି, ସେଥିପାଇଁ କଳା ପଡ଼ୁଥିବ ସ୍କିନରେ, ଅଏଲି ସ୍କିନରେ। ଆଉ ଅଏଲି ସ୍କିନ ହିଁ ଅଧିକାଂଶ ସେଟା ଦେଖାଯାଏ ପ୍ରୋବ୍ଲେମ, ବଟ୍ ହଁ ଅଏଲି ସ୍କିନ ସହିତ ଆଉ କିଛି ସ୍କିନରେ ବି କିଛି ପ୍ରୋବ୍ଲେମ ଦେଖାଯାଏ। ତ ଅଏଲି ସ୍କିନ୍ କଥା ମୁଁ କହିଲି କି ଏଇ ସ୍କିନ୍ରେ ହିଁ ଆପଣମାନଙ୍କର ଅଧିକା କିଛି ପ୍ରୋବ୍ଲେମ୍ ଦେଖାଯାଏ, ମାନେ ଯେମିତିକି କହିଲି ଅକ୍ସିଡାଇଜ୍ ହେଇଯିବା, କଳା ପଡ଼ିଯିବା, ଏସବୁ ପ୍ରୋବ୍ଲେମ୍। ଅଏଲି ସ୍କିନ୍ ମାନଙ୍କ ପାଇଁ କହୁଛି ଯେତେବେଳେ ବି ଆପଣମାନେ ସ୍କିନ୍ରେ କିଛି ୟୁଜ୍ କରୁଛନ୍ତି, ତ ମେକଅପ୍ ପୂର୍ବରୁ ଆପଣମାନେ ନିହାତି ଭାବରେ ସ୍କିନ୍ କେୟାର୍, ପ୍ରପର୍ ସ୍କିନ୍ କେୟାର୍ କରନ୍ତୁ। କାରଣ ସ୍କିନ୍ କେୟାର୍ ମୁଁ ପ୍ରପର୍ ସମସ୍ତଙ୍କୁ କହେ କରିବା ପାଇଁ, କାହିଁକିନା ଯେତେବେଳେ ଆମର ସ୍କିନ୍ ସରି ସ୍କିନ୍ କେୟାର୍ ଯେତେବେଳେ ଆପଣମାନେ କରୁଛନ୍ତି, ସେତେବେଳେ ଆପଣମାନଙ୍କର ଯେଉଁଟା ମାନେ ରହୁଛି ଆମେ ମେକଅପ୍ ନେଲା ପୂର୍ବରୁ, ସେଟାକୁ ଆମେ ମାନେ ଫାର୍ଷ୍ଟଲି ତାକୁ ଟିକେ ବେଶୀ କିଛି ମାନେ ମେକଅପ୍ଟା ଭିତରକୁ ମାନେ ଆମ ସ୍କିନ୍ଟା ଆବଜର୍ବ ନ କରୁ, ସେଥିପାଇଁ କାହିଁ ଆମେ ମେକଅପ୍ ମାନେ ସ୍କିନ୍ କେୟାର୍ କରୁ, ଆମ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ସ୍କିନ୍ କେୟାର୍ କରୁ। ଆଉ ସ୍କିନ୍ କେୟାର୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନେ ଜଣାଇଛି ସିଟିଏମ୍ କ୍ଲିନ୍ଜର୍, ଟୋନର୍ ଆଉ ମଶ୍ଚରାଇଜର୍, ଯେଉଁଟାକି ଆପଣମାନେ ନିହାତି ୟୁଜ୍ କରିବା ନିହାତି ଦରକାର। ତ ମୁଁ ଫାର୍ଷ୍ଟଲି ସେଇଟା ୟୁଜ୍ କରେ, ଆଉ ସେଥିପାଇଁ ମୋର ଆପଣମାନେ ଦେଖିଥିବେ ମୋର କେଉଁ ମେକଅପ୍ ଏମିତି ପ୍ୟାଚି ପାଚି କି କଳା ପଡ଼େନି। ଜଣେ ଜଣଙ୍କର ମେକଅପ୍ଟା ଅକ୍ସିଡାଇଜ୍ ହେଇଯିବା ସଙ୍ଗେ ସଙ୍ଗେ ହେଇଯାଏ, 2 ଘଣ୍ଟା ପରେ ହୁଏ, 3 ଘଣ୍ଟା ପରେ ବି ହୁଏ, କିନ୍ତୁ ହେଇଯାଏ ଯଦି ଆପଣମାନେ ଏଇ ଏଇ ଭୁଲ୍ କରିକି ଆସିଥିବେ। ତାପରେ ଆଉ ଗୋଟେ ପଏଣ୍ଟ ଆପଣମାନଙ୍କୁ ଜଣାଉଛି କି ରାଇଟ୍ ଫାଉଣ୍ଡେସନ୍ ଆପଣମାନେ ୟୁଜ୍ କରୁନାହାନ୍ତି। ରାଇଟ୍ ଫାଉଣ୍ଡେସନ୍ ମତଲବ କ'ଣ ନା ଆପଣମାନେ ରାଇଟ୍ ସେଡ୍ ୟୁଜ୍ କରୁନାହାନ୍ତି, ମାନେ ଆପଣଙ୍କର ସ୍କିନ୍ ଟୋନ୍ ଯାହା ଆପଣମାନେ ଯଦି ଟିକେ ହାଇ ଏଣ୍ଡ ଲେବୁଲ୍ ସ୍କିନ୍ ଟୋନ୍ର ୟୁଜ୍ କରିବେ, ମନେକର ମୋର ହେଉଛି ବିଚ୍, ଓକେ ମୋର ସ୍କିନ୍ ଟୋନ୍ ହେଉଛି ବିଚ୍ ସ୍କିନ୍ ଟୋନ୍, ଯଦି ମୁଁ ଇଭୋରିଟା ଲଗେଇବି କ'ଣ ହେଇଯିବ, ମୋର ଧଳା ପଡ଼ି ମାନେ ବହୁତ କଳା ପଡ଼ିଯିବ ନା, ଯେମିତିକି ମୋ ପାଖରେ ଗୋଟେ ଅଛି ମେବିଲାଇନ୍ର,
110 ସେଇଟା ମୁଁ ସେଡ଼୍ ୟୁଜ୍ କରୁଛି, ବଟ୍ ମୋର 110 ୟୁଜ୍ ସେଡ଼୍ ନୁହଁ, ମୋର 220, ବଟ୍ ମୁଁ 120 ୟୁଜ୍ କରୁଛି, ତ 110 ୟୁଜ୍ କରୁଛି ପାଇଁ ମୋର ଯେତେବେଳେ ବି ମୁଁ ତାକୁ ଟୋଟାଲ୍ ଆଭଏଡ଼୍ କରିଦେଇଛି। ଆଉ ଯଦି ମୁଁ ମେକଅପ୍ ୟୁଜ୍ କରୁଛି ତା ସହିତ ଆଉ କିଛି ମାନେ ମୋର ଯେଉଁ ସେଡ଼୍ର ମାନେ ମୋର ସ୍କିନ୍ ଟୋନ୍ର ଯେଉଁ ତଳ ଯେଉଁ ସ୍କିନ୍ ଟୋନ୍ଟା ସେଟାକୁ ମୁଁ ମିଶେଇକି ୟୁଜ୍ କରୁଛି, ଯେଉଁଟାକି ମୋ ବିଜ୍ର କଲର୍ ହେଇଯାଉଛି, ମାନେ ମୋ ସ୍କିନ୍ ଟୋନ୍ କଲର୍ ହେଇଯାଉଛି, ବୁଝିପାରୁଥିବେ ଆପଣମାନେ। ତ ମିଶେଇକି ମୁଁ ଲଗେଇଦି ତ ମୋର ଆଡ଼ଜଷ୍ଟ ହେଇଯାଏ। ଆପଣମାନେ ଯଦି ଚାହିଁବେ ସେମିତି କରିବେ, ଜମା ବି ହ୍ୱାଇଟ୍ ଜମା ବି ୟୁଜ୍ କରିବେନି। ତ ଫାଉଣ୍ଡେସନ ସେଡ୍ ୟୁଜ୍ କରନ୍ତୁ, ସେଡ୍କୁ ମାର୍କ କରନ୍ତୁ ଆଉ ଭଲ ସେଡ୍ ୟୁଜ୍ କରନ୍ତୁ, ମାନେ ରାଇଟ୍ ସେଡ୍ ୟୁଜ୍ କରନ୍ତୁ। ତାପରେ ଟିପ୍ସକୁ ମୁଁ ଦେବାକୁ ଚାହୁଁଛି, ଯେତେବେଳେ ଆପଣମାନେ ମେକଅପ୍ ଷ୍ଟାର୍ଟ କରୁଛନ୍ତି କି ସ୍କିନ୍ କେୟାର୍ଟା ଷ୍ଟାର୍ଟ କରୁଛନ୍ତି, ଆପଣମାନେ ମାନେ ଏଇଟା ଧ୍ୟାନ ରଖିବେ କି ଆପଣମାନଙ୍କୁ ଫେସିଆଲ ହେୟାର୍ ନଥିବା ମାନେ ଦରକାର, ସରି ଫେସିଆଲ ହେୟାର୍ ନଥିବା ଦରକାର, ଓକେ। କାହିଁକିନା ଯେତେବେଳେ ବି ଦେଖିପାରୁଛି ମୋର ଜଷ୍ଟ ଏଇ ଟିକେ ଟିକେ ଏବେ ଉଠିଛି, କିନ୍ତୁ ମୋର କେବେ ବି ନଥାଏ, କାହିଁକି ନା ଯଦି ଆମେ ରଖିବା ହେୟାର ଫେସିଆଲ ଫେସରେ ରଖିବା ଏଇସବୁ ହେୟାର ନା, ଯେତେବେଳେ ଆମେ ମେକଅପ୍ କରୁଛେ, ଯେତେ ଧର ଫାଉଣ୍ଡେସନ ଆମେ ୟୁଜ୍ କରୁଛେ, ସେ ଯେଉଁ ଚୁଟିରେ ଲାଗିଯାଉଛି ମାନେ ସେ ଫେସିଆଲ ହେୟାର ତାକୁ ଏଠି ଅବଜର୍ଭ କରି ନେଉଛି, ସେଠୁ ଆମେ ଯେତେ ବ୍ଲେଣ୍ଡ କରୁଛେ ଯେତେ ବ୍ଲେଣ୍ଡ କରୁଛେ ସେଟା ଜମା ବି ହଟିବନି, ଜମା ବି ତ ହଟିବନି, କାହିଁକି ନା ଏଟା କ'ଣ ହେଇଯାଏ ନା ତା ସହିତ ସେ ଆବଜର୍ଭ କରିନି ଚୁଟା, ଆପଣମାନେ ଜାଣିଥିବେ ସେଠୁ କିଛି ହଟେଇବା ବି ମାନେ ହେଇପାରେନି। ତ ଆପଣମାନେ ସେଥିପାଇଁକା ଫେସିଆଲ ହେୟାର ଯେମିତି ହେଲେ ରିମୁଭ୍ କରନ୍ତୁ, ଏଇଟା ତ ମାସକୁ ଥରେ ଯେମିତି ହେଲେ ବି ୟୁଜ୍ କରିବା ପାଇଁ ନିହାତି ଦରକାର, ୟୁଜ୍ କରନ୍ତୁ ସରି ରିମୁଭ୍ କରନ୍ତୁ, ଓକେ। ଯଦି ପାରୁଛନ୍ତି ପାର୍ଲର ପଳାନ୍ତୁ, ନହେଲେ ନିଜେ ଘରେ ୟୁଜ୍ କରନ୍ତୁ, ଯାହାକି ମୋର ଗୋଟେ ଭିଡ଼ିଓ ଅଛି ମୁଁ ଫେସିଆଲ ହେୟାର କେମିତି ରିମୁଭ୍ କରେ ଆପଣମାନଙ୍କୁ ମୁଁ ଦେଇଦେବି, କ'ଣ କହିଲେ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ସେଟା ଯାଇକି ଫଲୋ କରିପାରିବେ। ତାପରେ ଆଉ ଗୋଟେ ଟିପ୍ସକୁ ମୁଁ ଯିବି, ଆଉ ଗୋଟେ କଥା କହିବି କି ଯେତେବେଳେ ବି ଆପଣମାନେ ବ୍ଲେଣ୍ଡର ୟୁଜ୍ କରୁଛନ୍ତି ମାନେ ବିୟୁଟି ବ୍ଲେଣ୍ଡର, ସେତେବେଳେ ନିଜେରେ ଯେଉଁ ତାକୁ ସଫା କରିକି ୟୁଜ୍ କରନ୍ତୁ, ଓକେ। ମତଲବ କ'ଣ ନା ମାନେ ତା ଦେହରେ ଯେଉଁ ସବୁ ଫାଉଣ୍ଡେସନ ବଗେରା ଥିବ କି ଧୂଳି ମୂଳି ଥିବ ମାନେ ସେଗୁଡ଼ା ଯଦି ଆମ ଫେସ୍କୁ ପୁଣି ଆଉ ଥରେ ଯିବ ସେ କ'ଣ ହବ, ସେ ଫାଉଣ୍ଡେସନଟା ସେ ବେସ୍ଟଅପ୍ଟା ନଷ୍ଟ ହୋଇଯିବ, ତ ଆମର କଳା ପଡ଼ିଯିବାର ଆହୁରି ସମ୍ଭାବନା ରହିଛି। ତ ବିୟୁଟି ବ୍ଲେଣ୍ଡରଟାକୁ ଭଲ ଭାବେ ସଫା କରିକିନା ତାପରେ ମାନେ ବ୍ଲେଣ୍ଡ କରିବେ, ଯେଉଁଟାକି ଆମ ଫାଉଣ୍ଡେସନ ବ୍ଲେଣ୍ଡ ହବା ସହିତ ଭଲ କିନା ତାର ମାନେ ସେମିତି କଳା ପଡ଼ିବ ନାହିଁ, ମାନେ ଆଗକୁ କଳା ପଡ଼ିବନି। ତ ବିୟୁଟି ବ୍ଲେଣ୍ଡରଟାକୁ ସଫା କରିକିନା କ୍ଲିନ୍ କରିକି ଆପଣ ୟୁଜ୍ କରନ୍ତୁ, ଓକେ। ତାପରେ ଆଉ ଗୋଟେ କଥା, ଖାଲି ବ୍ଲେଣ୍ଡର ଜମା ବି ୟୁଜ୍ କରିବେନି। ଖାଲି ବ୍ଲେଣ୍ଡରଟା କ'ଣ ହବ ନା, ଯେତେବେଳେ ଆମେ ମାନେ ଯଦି ଫାର୍ଷ୍ଟ ଆମେ କ'ଣ ଫାଉଣ୍ଡେସନ ୟୁଜ୍ କରୁଛେ, ତାପରେ ସେ ଖାଲି ମାନେ ଶୁଖିଲା ବିୟୁଟି ବ୍ଲେଣ୍ଡରଟାକୁ ଦିନରେ ଟ୍ୟାପ୍ କରୁଛେ, ସେ କ'ଣ ହେଉଛି ନା ସେ ଯେଉଁ ମାନେ ମେକଅପ୍ ଯେଉଁ ଫାଉଣ୍ଡେସନଟା ସେ ଯେଉଁ କପ୍ରେ ମାନେ ବ୍ଲେଣ୍ଡରରେ ତା ଭିତରେ ସେ ଆବଜର୍ଭ କରିନେଉଛି, ଆମ ଫେସ୍ରେ କିଛି ବି ଫାଉଣ୍ଡେସନ ଲାଗୁନି, ଯେଉଁଠି ଟିକେ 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 ଲାଗୁଛି ସେଟା ସେ କ'ଣ ହେଇଯାଉଛି ନା କିଛି ସମୟ ପରେ କଲା ପରେ କଳା ପଡ଼ିଯାଉଛି। ତ କ'ଣ କରିବେ ନା, ଜଷ୍ଟ ମୁଁ ମାନେ ଗୋଟେ କପ୍ ନେଇଯିବେ ଜଷ୍ଟ ପାଣି, ତାକୁ ବସ୍ ସ୍କୁଇଜ୍ କରିନେବେ ପୁରେଇକିନା, ତାକୁ ସ୍କୁଇଜ୍ କରିନେବେ ଓଦା କରିଦେବେ, ତାକୁ ପୁରା ଭଲସେ ଚିପୁଡ଼ି ନେବେ, ପୁରା ତାହେଲେ ଟିକେ ଥଲଥଲ ହଉଦଉ, ଯେମିତିକି ଜଷ୍ଟ ଟିକେ ଟିକେ ଓଦା ହେଇଥିବ, ସେଟାକୁ ୟୁଜ୍ କରିବେ। ଆଉ ସେଟା ଫାଉଣ୍ଡେସନ ନା ଆମ ଫେସ୍ରେ ନିହାତି ଭାବେ ଭଲ ଭାବରେ ମେଲ୍ଟ ବି ହେଇଯିବ, ବ୍ଲେଣ୍ଡ ବି ହେଇଯିବ, ବହୁତ ବଢ଼ିଆ ଲାଗିବ, ପୁରା ଫିନିସିଂ ଲୁକ୍ ଦେବ। ଆଉ ଗୋଟେ ମୁଁ ଟିପ୍ସ ଦେବାକୁ ଯାଉଛି, ଯେଉଁଟାକି ମୁଁ ଟୋଟାଲ ଏଠି 11 ଟିପ୍ସ ଆପଣମାନଙ୍କୁ ଦେଉଛି, ଯାହାକି ଆପଣମାନେ ତ ନୋଟ୍ସ କରିପାରିବେ, ବଟ୍ ମୁଁ ତ ସେମିତି କିଛି ନୋଟ୍ କରିନି, ଆପଣମାନଙ୍କୁ ବାସ୍ ଜଣେଇ ଦେଉଛି। ତ ଆଉ ଗୋଟେ ହଁ ଆଉ ଗୋଟେ ଟିପ୍ସ ହେଉଛି କ'ଣ ନା, ଆପଣ ଯେତେ ପ୍ରାଇମର ୟୁଜ୍ କରୁଛନ୍ତି ନିହାତି ଭାବେ ଆମେ ଯେ ଯେତେବେଳେ ବି କଲର୍ ଦେଉ ଘରେ, ତା ପୂର୍ବରୁ କ'ଣ ଦେଉ, ପୁଟି ପକାଉ, ସେଥିପାଇଁ କି ଆମ ଘରଟା କଲର୍ଟା ବହୁତ ଟାଇମ୍ ପାଇଁ ରହେ, ସେମିତି ଯେତେବେଳେ ଆମେ ମେକଅପ୍ କରୁଛେ ତା ପୂର୍ବରୁ ଆମକୁ ପ୍ରାଇମର ଦେବାର ଅଛି। ତ ଯେତେବେଳେ ପ୍ରାଇମର ଦେଉଛି ଆପଣ ମାନେ ମାନେ ଟିକେ ବେଶୀ କିଛି ମାନେ ମୁଁ କହୁଛି ସିଲିକନ୍ ପ୍ରାଇମର ବେସ୍ଟା ସେଟା ଦେବେ, କାହିଁକିନା ସିଲିକନ୍ଟା ଆମ ଫେସ୍କୁ ସବୁବେଳେ ରକ୍ଷା କରିବ କଳା ଅକ୍ସିଡାଇଜ୍ ହେବାରୁ। ତ ସିଲିକନ୍ ପ୍ରାଇମରଟାକୁ ଆପଣମାନେ ଦେବେ, ଯେଉଁଟାକି ସେ ଟିକେ ଅଏଲ୍ ଆବଜର୍ଭ କରେନି, ଯେହେତୁ ଆମ ଫେସ୍ରୁ ଅଏଲ୍ ଅଧିକା ବାହାରେ ରିଲିଜ୍ ହୁଏ, ତ ସେଟା ଟିକେ ଟିକେ ସେମାନେ ସେଟା ଟିକେ ସେ ରିଲିଜ୍ ମାନେ ଆବଜର୍ଭ କରେନି। ତ ସେଥିଲାଗି ଆପଣ ଟିକେ ସିଲିକନ୍ ବେସ୍ ପ୍ରାଇମରଟାକୁ ଟିକେ ୟୁଜ୍ କରନ୍ତି, ଆହୁରି ଭଲ ହେବ। ଆଉ ଗୋଟେ ଟିପ୍ସକୁ କହୁଛି, ତ ଗୋଟେ ଟିପ୍ସ ହେଉଛି ଆପଣମାନେ ଯେହେତୁ ଆପଣମାନଙ୍କ ଅଏଲି ସ୍କିନ୍ ହେଇଥିବ ଆଉ ବେଶୀ ଏଇଟା ଅଏଲି ସ୍କିନ୍ ମାନଙ୍କ ହୁଏ, ତ ଆପଣମାନେ ଚେଷ୍ଟା କରିବେ ୱାଟର ବେସ୍ ଫର୍ମୁଲେସନର କିଛି ଫାଉଣ୍ଡେସନ ୟୁଜ୍ କରିବେ, ତ ସେଟା ବହୁତ ଭଲ ହେବ। ଓକେ, ୱାଟର ବେସ୍ ମାନେ ଫର୍ମୁଲାର ଫାଉଣ୍ଡେସନ ୟୁଜ୍ କରିପାରିବେ। ତାପରେ ଆପଣମାନେ କ'ଣ କରିପାରିବେ ନା, ନିହାତି ଭାବରେ ଗୋଟେ ମାନେ କ'ଣ ହଁ, ଆଉ ତାପରେ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନେଇଆସିଛି, ଯେଉଁଟା କି ମାନେ କେଉଁ ଫାଉଣ୍ଡେସନ ୟୁଜ୍ କରିବେ, କାରଣ ସେ ଭଉଣୀ ମୋତେ ଫାଉଣ୍ଡେସନ ବି ପଚାରିଲେ କେଉଁ ଫାଉଣ୍ଡେସନ ୟୁଜ୍ କରିବେ, ତ ମୁଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିବି ଯେଉଁ ଫାଉଣ୍ଡେସନଟା।
ତ ସେଟା ହେଲା ନ୍ୟୁୟର୍କ ସୁପର ଷ୍ଟେ ଫାଉଣ୍ଡେସନ, ଯୋଉଟାକି ଆପଣମାନଙ୍କୁ ଏଇ ଫଟୋ ସାଇଟ୍ରେ ମିଳିଯିବ, ଯୋଉଟାକି ମୁଁ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ଯଦି ଆପଣମାନେ କହିବେ ମୁଁ ତାଙ୍କୁ କମେଣ୍ଟ ବକ୍ସରେ ନିହାତି ଭାବରେ ସେୟାର କରିନେବି, ଆପଣଙ୍କୁ ଲିଙ୍କ ଦେଇଦେବି କମେଣ୍ଟ ବକ୍ସରେ, ଆପଣମାନେ ଯେମିତି ସେଟା କିଣିପାରିବେ, ନାଇକାରୁ ହଉ ଫ୍ଲିପକାର୍ଟରୁ ହଉ ଯୋଉଠି ଯାଇକି ଆପଣମାନେ କିଣିପାରିବେ। ତ ବାସ ହେଇଗଲା ଆଜିର ଏଇଟା ଟିପ୍ସ ହେଉଛି ଆପଣମାନେ କେବଳ ଆପଣମାନଙ୍କ ପାଇଁ, କାହିଁକି ନା ଏଇଟା ନିହାତି ଭାବରେ ଜାଣିବା ଦରକାର ଯେଉଁମାନେ ସ୍କିନ କେୟାର କରୁଛନ୍ତି। ତ ଜଣେଇଦେଲି, ଆପଣମାନେ ଚାହିଁଲେ ଆଉ କିଛି ନୂଆ ଯଦି କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣମାନଙ୍କୁ କହିବା ସତ୍ୟ ସତ୍ୟ ମୁଁ କିଛି କିଛି ଶିଖୁଛି, ଯେଉଁଟାକି ମୋର ମେକଅପ୍ରେ ଆଗକୁ ବହୁତ ସାରା କାମରେ ଆସିଛି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ଆପଣମାନଙ୍କ ପାଇଁ, ଆଉ ସେଇ ଭଉଣୀ ପାଇଁ ବି ଥ୍ୟାଙ୍କ ୟୁ, ସେ ମୋର ସବୁକିଛି ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିଛି, ଆଉ କମେଣ୍ଟ ମଧ୍ୟ କରୁଛନ୍ତି। ସୋ ତ ଚାଲନ୍ତୁ ଆଜିର ଭିଡ଼ିଓ ଏତିକି ରହିଲା। ଆପଣମାନେ ଯଦି ମୋର ଏଇ ଫାଉଣ୍ଡେସନ ବାଲା ଭିଡ଼ିଓଟାକୁ ଭଲ ପାଇବା ଦେବେ ତ ମୁଁ ବହୁତ ଖୁସି ହେବି, କାହିଁକିନା ଏଇଟା ମୁଁ ବି ବହୁତ ସାରା କଷ୍ଟ କରିଛି ଏହା ପାଇଁ, କାହିଁକିନା ମୁଁ ନିଜେ ହିଁ ଏଗୁଡ଼ା ସବୁ ଯାକ ନିଜେ ଫିଲ୍ କରି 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 ମାନେ ନିଜେ ପରୀକ୍ଷା କରିଛି ମୋ ଦେହରେ, ତାପରେ ଆପଣମାନଙ୍କୁ ଜଣାଉଛି। ଯେଉଁମାନେ ବି ନିଜେ ନିଜେ ସେମିତି ଜଣେଇ ଦେଉନି, କାହିଁକିନା ମୁଁ ବି ଜାଣିଛି ଯେତେବେଳେ ମୋର ସ୍କିନ୍ କିଛି ପ୍ରୋବ୍ଲେମ୍ ହୁଏ ଆପଣମାନଙ୍କୁ ତାକୁ ସେୟାର କରେ। ଓକେ, ତ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି, କ'ଣ ପାଇଁ ଏସବୁ ମୁଁ କହୁଛି, କାହିଁକି ନା କିଛି ଦିନ ପୂର୍ବରୁ ଯେତେବେଳେ ଆପଣମାନେ ଦେଖିଥିବେ ଡେ ନାଇଟ୍ର ମୁଁ ଗୋଟେ ସ୍କିନ୍ କେୟାର ମାନେ ଆପଣମାନଙ୍କୁ ସେୟାର କରିଥିଲି ଡେ ଆଉ ନାଇଟ୍ର, ତ ସେତେବେଳେ ମୁଁ ଭାବିଥିଲି ଆପଣମାନଙ୍କ ଗୋଟେ ସେୟାର କରିବି ୱିକ୍ଲି ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ଆପଣମାନେ ନିହାତି ଭାବରେ ତାକୁ ୟୁଜ୍ କରିପାରିବେ, ୱିକ୍ଲି କରିପାରିବେ। ତ ମୁଁ ତା ପାଇଁ କିଛି ବେସନ ହଳଦୀର ଗୋଟେ ମାନେ ପ୍ୟାକ୍ ତିଆରି କରିଥିଲି, ଯେଉଁଟାକି ସେଟା ମୁଁ ଲଗେଇବାକୁ ଯାଉଥିଲି, ବଟ୍ ବେସନ ହଳଦୀରେ କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଜାଣିନି, କିନ୍ତୁ ମୋ ଦେହରେ ସୁଟ୍ କଲାନି କି ମୋ ଫେସ୍ଟା ସୁଟ୍ କଲାନି କ'ଣ ମୁଁ ଜାଣିନି, ବଟ୍ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଫଳିଗଲା, ବହୁତ ସାରା ମାନେ ବହୁତ ସାରା ଫେସ୍ଟା ଫଳିଗଲା, ସେଠାରୁ ପୁରା ଡରିଗଲି ମୁଁ। ତାପରେ ତାକୁ ମୁଁ ଆଉ ଆପଣମାନଙ୍କୁ ସେୟାର କରିନି, ଆପଣମାନେ ଦେଖିଥିବେ ମୁଁ ସେମିତି କିଛି ସେୟାର କରିନି। ସୋ ମୁଁ ସେଟା ଟିକେ ଡରି ଯାଇଛି, ଆଉ ସ୍କିନ୍ କେୟାର ଟିକେ କମ୍ କରିଦେଇଛି, ମାନେ ସ୍କିନ୍ କେୟାର ୱିକ୍ଲି ସ୍କିନ୍ କେୟାର ଟିକେ କମ୍ କରିଛି, ସେ ନାକି ଆଉ ତ ଦ୍ୟାଟ୍ସ ୱାଇ ମୁଁ ଟିକେ କନ୍ସର୍ନ ହେଇଯାଇଛି ବେଶୀ, ଆଉ ନିଜେ ପରୀକ୍ଷା କରୁଛି ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଓକେ, ଦ୍ୟାଟ୍ସ ଇଟ୍ ଆଜି ପାଇଁ, ଏତିକି ଥିଲା ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଡୁ ସବସ୍କ୍ରାଇବ୍, ମାନେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ସେୟାର କରିବେ, ଲାଇକ୍ କରିବେ, ଜମା ବୁଲିବେନି, ସବସ୍କ୍ରାଇବ୍ କରିକି ନିହାତି ଭାବରେ ଯିବେ। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, କେତେ ଥର କହୁଛି ଓକେ ସବୁ ଲଭ୍।